କଂଗ୍ରେସ ପାଇଁ ପଇସା କାହିଁ ଭୋଟ ଗୋଟାକୁ 10,000 ଏ ଓଡ଼ିଶାରେ ଆମର ତେଲେଙ୍ଗାନ ପ୍ରଭାବଟା ବଢ଼ିଆ ପକାଉଛି ନାଇଁ ବଉଳିନି ଆମର ଆମେ ସେକେଣ୍ଡ ମେ କିଛି କାମ ଦେଇନି ତା ପଇସାଟା କାମ ଦେଇଛି ଏଇ ଯେଉଁଗୁଡ଼ାକ ଏରୋଡ୍ରମ୍ ବିକ୍ରି କରିଛି ଗୁଜୁରାଟ ଏରୋଡ୍ରମ୍ ବନ୍ଦର ଶିଳ୍ପ ଜମି ଡିଜେଲ ପେଟ୍ରୋଲ ପ୍ରଚୁର ପଇସା ଉପାର୍ଜନ କରି ପଇସା ଦେଇକି ସେ କିଣିଛନ୍ତି ତିନିଟା ରାଜ୍ୟରେ ଭୋଟ ଗୋଟାକୁ 10,000 ଏଥିରେ କିଛି କ୍ରେଡ଼ିଟ୍ ନାହିଁ ଜେନେରାଲ ଭୋଟ ଯେତେବେଳେ ଇଣ୍ଡିଆର ହେବ ମାନବିକତା ଲୋକ ଦେଖେଇବେ ସେତିକିବେଳେ ବିବେକ ଭୋଟ ଦେବେ କଂଗ୍ରେସକୁ ବଢ଼ିଆ ହେବ ନା ଏତେ ପଇସା ମୋଦି ପାଖେ ଯା 3,000 କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କ ବିଜେପି ଅଫିସ ଭଡ଼ାରେ ଥିଲା ଦିଲ୍ଲୀରେ କରିଛନ୍ତି 46,000 କୋଟି ଟଙ୍କାର ଏଇନା ଫଣ୍ଡ ତାଙ୍କର କଂଗ୍ରେସ ପାଇଁ ପଇସା କାହିଁ କ୍ୟାଣ୍ଡିଡେଟ୍ ମାନେ ପଇସା ଦେଇପାରିଲାନି କଂଗ୍ରେସ ହାରିବାର କାରଣ ଗୋଟେ ହେଉଛି ଅର୍ଥ ନାଇଁ ନାଇଁ ଜେନେରାଲ ଭୋଟରେ ମେଣ୍ଟ ଦେବ ଡକା ହେଲାଣି ଆମର ମେଣ୍ଟ ମିଟିଂ ସାତ ଇମିଡ଼ିଏଟ୍ ଆକ୍ସନ ଏକ ନହେଲେ ହେବନି ମେଣ୍ଟ ନହେଲେ ହେବନି ଉଦାହରଣ ଏଠି ପାଇଗଲା 3ଟା ଷ୍ଟେଟ୍ ଆମର ଜିତିବା କଥା ଛତିଶଗଡ଼ ବଢ଼ିଆ କାମ ହେଇଛି ମଧ୍ୟପ୍ରଦେଶ ଆମର ନ ଆସିବା କଥା ସେ ହେଲାନି କି ଦୁଃଖ ନାହିଁ ଗୋଟାଏ ଲୋକ କମଳନାଥ କେତେ କରିବ କିନ୍ତୁ ରାଜସ୍ଥାନ ସିଓର ଆସିବା କଥା ସେଠି ହେଲାନି ତେଲେଙ୍ଗାନା ଆମର ଜମା ଆସିବା କଥା ନୁହଁ ସେଠିକା ଜନସାଧାରଣ ଆମକୁ ଦେଇଛନ୍ତି ତେଣୁ ଓଡ଼ିଶାରେ ତେଲେଙ୍ଗାନା ପରିସ୍ଥିତି ହେବ ସୃଷ୍ଟି ହେବ ସରକାର କଂଗ୍ରେସ କରିବ ସିଏ ତାଙ୍କର ବୁଲନ୍ତୁ ସେ ନିଜେ ଆଗ ସଫଳତା ପାଆନ୍ତୁ ସେ ନିଜେ ଆଗ ଠିଆ ହେଇକି ସଫଳତା ପାଆନ୍ତୁ ମୁଁ ଖୁସି ହେବି ଆଉ ସେ କେମିତି ଭାରତଜା କଥା କହିଦେବେ ସେ ତାଙ୍କ ନିର୍ବାଚନ ମନ୍ତ୍ରୀ କଥା କୁହନ୍ତୁ ଭାରତଜା କଥା ସେ କହିପାରିବେନି ଏ ଓଡ଼ିଶାରେ ଆମର ତେଲେଙ୍ଗାନା ପ୍ରଭାବଟା ବଢ଼ିଆ ପକାଉଛି ସକାଳୁ କାଲି ଭିତରେ ମୁଁ ଯୁଆଡ଼େ ଯାଉଛି ସମସ୍ତେ ବାହାରି ପଡ଼େ ଲୋକ କହିଲେଣି ଯଦି କଂଗ୍ରେସ ମୁହାଁ ନଥାନ୍ତା ସମସ୍ତେ ବାହାରିବାକୁ ଲୋକେ କୁହନ୍ତିନି ଛାତ୍ର ଯୁବକ ମହିଳା ଆଦିବାସୀ ସମସ୍ତେ ଖୁବ୍ ଭଲ ହେଉଛି ମୁଁ ଏଇନେ ବାହାରିଲି 4ଟା ପ୍ରୋଗ୍ରାମ୍ ଜଟଣୀ ଖୋର୍ଦ୍ଧା ଯଦି ଲୋକ ମନ ଦୁଃଖ କରୁଥାନ୍ତେ ପ୍ରୋଗ୍ରାମ୍ କ୍ୟାନସଲ୍ କରିଦିଅନ୍ତେ ଏଇ ଜଷ୍ଟ ଏଠୁ ବାହାରିବି ସିଧା ପ୍ରୋଗ୍ରାମ୍କୁ ଇଭିନିଂରେ ଫୁଟବଲ୍ ଲୋକଙ୍କ ପ୍ରୋଗ୍ରାମ୍ ସହିତ ଆମେ ରହିଛୁ ରହିବୁ 2024 କଂଗ୍ରେସ କମିଂ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଶରତ ପଟ୍ଟନାୟକ ଚିଫ୍ ମିନିଷ୍ଟର ସମୟକୁ ଅପେକ୍ଷା କର।